ମୁଣ୍ଡର ଗୋଟେ ସାଇଡ଼୍ରେ ଥ୍ରବିଂ ଲାଇକ୍ କିମ୍ବା ପଲସେଟିଂ ଲାଇକ୍ ପେନ୍ ହେଉଥାଏ, ମାନେ ଦଗଦ କରି ପେନ୍ ହେଉଥାଏ, ମେନଲି ଆପଣଙ୍କର ଆଖିର ପଛପଟ ରିଜନ୍, ମୁଣ୍ଡର ପଛପଟ ରିଜନ୍ କିମ୍ବା ଆପଣଙ୍କର ବେକର ପଛପଟ ରିଜନ୍ ପେନ୍ ହେଉଥାଏ, ତା ସହିତ ହାଇ ଇଣ୍ଟେନ୍ସିଟି ଲାଇଟ୍ କିମ୍ବା ସାଉଣ୍ଡ ଗଲେ ଆପଣଙ୍କର ମୁଣ୍ଡ ବିନ୍ଧା ବଢ଼ି ଯାଉଥାଏ, ତା ସହିତ ବାନ୍ତି ହେଉଥାଏ କିମ୍ବା ବ୍ଲର୍ଡ ଭିଜନ ଦେଖାଯିବା ମାଇଗ୍ରେନ୍ର ସିମ୍ପଟମ୍ସ। ମାଇଗ୍ରେନ୍ ପ୍ରାୟତଃ 6ରୁ 48 ଘଣ୍ଟା ଯାଏଁ ରହିଥାଏ। ଆଉ ଯଦି ଆପଣଙ୍କୁ ମାଇଗ୍ରେନ୍ର ସମସ୍ୟା ଥାଏ ଆଉ ଆପଣ ଏଥିରୁ ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପାଞ୍ଚଟା ସିମ୍ପଲ୍ ଏକ୍ସରସାଇଜ କହୁଛି, ଯେଉଁଟାକୁ ଆପଣ ଆପଣଙ୍କ ଘରେ ଟ୍ରାଏ କରି ଏଥିରୁ ଉପଶମ ପାଇପାରିବେ। ଫାଷ୍ଟ ଏକ୍ସରସାଇଜ ହେଉଛି, ଆପଣ ଆପଣଙ୍କ ଦି ହାତର ପାପୁଲିକୁ ନେଇ ଭଲ ଭାବରେ 10ରୁ 15 ସେକେଣ୍ଡ ପାଇଁ ରବ୍ କରନ୍ତୁ। ହାତ ହାଲକା ଉଷୁମ ହେଲା ପରେ ଆପଣ ଆପଣଙ୍କ ଆଖି ଆଉ କପାଳ ରିଜନ୍ ରଖି ତାକୁ ଉଷୁମ କରନ୍ତୁ। ଆଉ ସେକେଣ୍ଡ ଏକ୍ସରସାଇଜ ହେଉଛି, ଆପଣ ଆପଣଙ୍କର ସ୍ତପନୀ ମର୍ମକୁ ଗୋଟେ ମିନିଟ୍ ପାଇଁ ପ୍ରେସ୍ କରନ୍ତୁ। ଆପଣଙ୍କର ଦି ପତାର ମଝିରେ ଥିବା ପଏଣ୍ଟକୁ ଗୋଟେ ମିନିଟ୍ ପାଇଁ ପ୍ରେସ୍ କରନ୍ତୁ, ମାନେ ଅଧିକ ପ୍ରେସର ଦେଇ। ଆଉ ଏମିତି 3ରୁ 4 ଥର ପାଇଁ କରନ୍ତୁ। ଥାର୍ଡ ଏକ୍ସରସାଇଜ ହେଉଛି, ଆପଣ ଆପଣଙ୍କ ଟେମ୍ପୋରାଲ ରିଜନକୁ ଭଲ ଭାବରେ ମସାଜ କରନ୍ତୁ। ମେନଲି ଆପଣଙ୍କର କାନର ପଛପଟେ ଥିବା ଏଇ ରିଜନକୁ, ଯେଉଁଟାକୁ ଟେମ୍ପୋରାଲ ରିଜନ କୁହାଯାଏ, ତାକୁ 3ରୁ 4 ମିନିଟ୍ ପାଇଁ କ୍ଲକ୍ ୱାଇଜ୍ ମସାଜ କରନ୍ତୁ ଆଉ 3ରୁ 4 ମିନିଟ୍ ପାଇଁ ଆଣ୍ଟି କ୍ଲକ୍ ୱାଇଜ୍ ମସାଜ କରନ୍ତୁ। ଆଉ ଫୋର୍ଥ ଏକ୍ସରସାଇଜ ହେଉଛି, ଆପଣ ଆପଣଙ୍କ କ୍ଷିପ୍ର ମର୍ମକୁ ପ୍ରେସ୍ କରନ୍ତୁ। ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ ଫିଙ୍ଗରର ମଝିରେ ଥିବା ଏଇ ହାଇଟ୍ର ରିଜନକୁ 10ରୁ 15 ଥର ପାଇଁ ପ୍ରେସ୍ କରନ୍ତୁ। ଆପଣଙ୍କ ରାଇଟ୍ ହ୍ୟାଣ୍ଡର ବି 10ରୁ 15 ଥର ପ୍ରେସ୍ କରନ୍ତୁ। ଆଉ ଫିଫ୍ଥ ଏକ୍ସରସାଇଜ ହେଉଛି ବଜ୍ରାସନ। ଆପଣ ଆପଣଙ୍କର ବେଡ୍ କିମ୍ବା କୌଣସି ଫ୍ଲୋରରେ ଏମିତି ଗୋଡ଼କୁ ୱାଇଡ୍ କରି ବସିଯାଆନ୍ତୁ। ଗୋଟେ ଡିପ୍ ଇନହେଲ୍ କରନ୍ତୁ, ତାପରେ ଧୀରେ ଧୀରେ ଏକ୍ସହେଲ୍ କରି ତଳକୁ ନୁହନ୍ତୁ। ପ୍ରାୟ 10ରୁ 15 ମିନିଟ୍ ପାଇଁ ରୁହନ୍ତୁ, ତାପରେ ରିଲାକ୍ସ ହେଇଯାଆନ୍ତୁ। ଆଉ ଯଦି ଆପଣ ମାଇଗ୍ରେନ୍ରୁ ସମ୍ପୂର୍ଣ୍ଣ ଭାବେ ଭଲ ହେବାକୁ ଚାହୁଁଛନ୍ତି, ସେଥିପାଇଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଅନଲାଇନ୍ କନସଲଟେସନ୍ କରିପାରିବେ, ଆମକୁ ମେସେଜ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ଫଲୋ କରନ୍ତୁ। Thank you.